ପିଲେ ଆସ ଆଜି ଗପ ଶୁଣିବା। କାଲି ତ ଆମେ ଗପ ଶୁଣିଥିଲେ କଣ ନା ସିଂହ ଦ୍ୱାର ବାହାରେ। ଆଜିର ଗପ ହଉଛି ବିଜୟ ହାସ୍ୟ ବା ବିଜୟ ହସ। ଗୋଟେ ମଣିଷ ବିଜୟ ହାସଲ କରେ, ତା ଭିତରେ ଯୋଉ ହସ ଆସେ ସେଇ ହସ ସମ୍ପର୍କରେ ଜାଣିବା। ଥରେ କଣ ହେଇଛି, ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କ କଥା, ଭଗବାନ ଶ୍ରୀକୃଷ୍ଣଙ୍କ କଥା ଜାଣିଛେ। ଯୁଗ ଅବତାର ଥିଲେ ସେ। ଥରେ ଶ୍ରୀକୃଷ୍ଣ, ବଳରାମ ଏବଂ ତାଙ୍କର ସାଙ୍ଗ ସାତ୍ୟକୀ ତିନି ଜଣ ଯାକ ମିଶିକି ଜଙ୍ଗଲକୁ ଯାଇଛନ୍ତି। ତମେ ଜାଣିଛ ଆମର ବହୁ ପୁରାତନରେ ସଭ୍ୟତାର ଭିତ୍ତିଭୂମି ଥିଲା ଜଙ୍ଗଲ। ଜଙ୍ଗଲ ହିଁ ଥିଲା ସମସ୍ତ ଉପଭୋଗ କରିବାର କ୍ଷେତ୍ର, ଯୋଉଟାକୁ ତମେ ଏନ୍ଜୟମେଣ୍ଟ ବୋଲି କହୁଛ। ତେଣୁ ଏ ତିନି ଜଣ ଯାକ ଯାଇଥିଲେ ଜଙ୍ଗଲକୁ। ବହୁତ ରାତି ହେଇଗଲା, ବୁଲି ବୁଲିକି ସେମାନେ ରାତି ହେଇଯାଇଛି। ତିନି ଜଣ ଯାକ ଛୋଟ ଛୋଟ ହେଇଛନ୍ତି। କିଏ ସେ ନା ଭଗବାନ କୃଷ୍ଣ, ବଳରାମ, ବଡ ଭାଇ ବଳରାମ ଏବଂ ସାତ୍ୟକୀ। ତାପରେ ଦି ତିନି ଜଣ ଯାକ କଣ କଲେ, କହିଲେ ଏତେ ରାତିରେ କୁଆଡେ ଯିବା, ରାତି ହେଇଗଲାଣି, ରାସ୍ତା ଦେଖାଯିବନି, ଚାଲ ଶୋଇପଡିବା। ଏଇ ଜଙ୍ଗଲରେ ଶୋଇପଡିବା, ଟିକେ ବିଶ୍ରାମ ନବା, ଭୋର ହେଲେ ସକାଳ ହେଲେ ଉଠିକି ଯିବା। ନଟଖଟ ତ ଶ୍ରୀକୃଷ୍ଣ ତ ବଡ ନଟଖଟ, ବଡ ଦୁଷ୍ଟ। ତେଣୁ ସିଏ କଣ କଲେ, କହିଲେ ହଉ ଆମେ ଭାଗ ବାଣ୍ଟିକି ଶୋଇବା। କୃଷ୍ଣ ଡରେଇଲେ, କହିଲେ ବହୁତ ଜଙ୍ଗଲରେ ବହୁତ ବଡ ବଡ ରାକ୍ଷସ ଥାଆନ୍ତି, ବଡ ବଡ ଅସୁର ଥାଆନ୍ତି, ଆସିବେ। ତେଣୁ ଆମେ ସମସ୍ତେ ଶୋଇବାନି, ସମସ୍ତେ ପାଳି କରିକି ଜଗିବା। କିଏ ଜଗିବ ନା ପ୍ରଥମେ ଜଗିବେ କିଏ ସେ ନା ସାତ୍ୟକୀ। ଆମେ ସମସ୍ତେ ଶୋଇବା, 7ଟାରୁ 10ଟା ସାତ୍ୟକୀ ଜଗିବେ, ତାପରେ ବଳରାମ ଜଗିବେ, ତାପରେ କୃଷ୍ଣ ଜଗିବେ। ତ ହଁ ଠିକ ହେଲା, ସବୁ କଥା ହେଲା। କିନ୍ତୁ କୃଷ୍ଣ ଡରେଇଥାନ୍ତି ଯେ ଅସୁର ଆସିବ ବୋଲି। ତେଣୁ ସାତ୍ୟକୀ କଣ କଲେ, ଏ ସବୁ ଦି ଜଣ ଯାକ ଶୋଇପଡିଲେ। କିଏ ସେ କୃଷ୍ଣ, ବଳରାମ। ସାତ୍ୟକୀ ଜଗିଲେ। ତ ଏଇ ସମୟରେ ସତକୁ ସତ ଅସୁର ଆସିଲା, ବିରାଟ ଗର୍ଜନ କରିକି ଅସୁର ଆସିଲା। ସାତ୍ୟକୀ ଛୋଟ ହେଲେ ବି ବଳବାନ ଥିଲେ। ତେଣୁ ସେ କଣ କଲେ, ଯୁଦ୍ଧ କଲେ ସେ ଅସୁର ସହିତ। ବଡ ପିଟା ଯୁଦ୍ଧ ହେଲେ, କିନ୍ତୁ କିଛି ଶବ୍ଦ ଶୁଭି ନଥାଏ। ଏ ଦି ଜଣ ଯାକ ଘୋର ନିଘୋର ନିଦରେ ଶୋଇପଡିଥାନ୍ତି, କୃଷ୍ଣ ଏବଂ ବଳରାମ। ତାପରେ ଦି ଜଣ ଯାକଙ୍କର ଯୁଦ୍ଧ ହେଲା। ଯୁଦ୍ଧ ହେଇସାରିଲା ପରେ ଅସୁର ପଳେଇଗଲା। ତେଣୁ ସାତ୍ୟକୀ କଣ କଲେ, ନିଶ୍ୱାସ ମାରିଲେ। ଏତେବେଳେ ସେ 10ଟା ବାଜିଗଲାଣି ରାତି, କାରଣ ପ୍ରଥମ ପ୍ରହର 10ଟା ପର୍ଯ୍ୟନ୍ତ ଜଗିବେ ନା ସାତ୍ୟକୀ। ତେଣୁ ସାତ୍ୟକୀ କଣ କଲେ, ଉଠେଇ ଦେଇକି ବଳରାମକୁ ଶୋଇପଡିଲେ। କହିଲେ ଭାଇ ତମେ ଜଗ, ମୁଁ ଶୋଉଛି। ଆଉ କହିଲେନି ଯେ ଅସୁର ଆସିଥିଲା କି ତା ସହିତ କଣ ହେଇଛି ବୋଲି। ତ ଦୁଇ ଜଣ ଯାକ ଶୋଇପଡିଲେ। ବଳରାମ ଜଗିଲେ, ଦି ଜଣ ଯାକ ଶୋଇଲେ। ସତକୁ ସତ ପୁଣି ଆଉଥରେ ଅସୁର ଆସିଲା। ଅସୁର ଯେମିତି ଆସିଲା, ବଳରାମ ତ ଛାଡିବା ଲୋକ ନୁହେଁ, ଜୋରରେ ଗର୍ଜନ କରି ଯେତେବେଳେ ଅସୁର ଆସିଲା, ଅସୁରଙ୍କ ସହିତ ବଳରାମଙ୍କର ବି ଯୁଦ୍ଧ ହେଲା। ବହୁତ ସମୟ ଯୁଦ୍ଧ ହେଇସାରିଲା ପରେ କ୍ଳାନ୍ତ ହେଇକିରି ଅସୁର ଛାଡିକିରି ପଳେଇଲା। ଆଉ ବଳରାମ କଣ କଲେ, ସେତେବେଳେ ସେ ସମୟ ଆସିଗଲାଣି, ଭୋର ସମୟ 1ଟାଏ ବାଜିଗଲାଣି। 1ଟାଏରୁ 4ଟା ପର୍ଯ୍ୟନ୍ତ ଜଗିବେ କିଏ ସେ କୃଷ୍ଣ ଜଗିବେ। ତେଣୁ 1ଟାଏ ବାଜିଗଲା। ଯେମିତି 1ଟାଏ ବାଜିଗଲା, ତ ବଳରାମ କଣ କଲେ, କୃଷ୍ଣକୁ ଉଠେଇ ଦେଇ କହିଲେ, କାହ୍ନା ତୁ ଉଠ, ତୋର ଏବେ ସମୟ, କହିକି ଆଉ କହିଲେନି ଯେ ସେ ଥିଲା ଅସୁର ବୋଲି। ଶୋଇପଡିଲେ। ଏଇ ସମୟରେ କୃଷ୍ଣ, ତମେ ଜାଣିଛ, ମଧୁରମ ମଧୁରମ ହସିତମ ମଧୁରମ, ଭଗବାନଙ୍କର ହସ ମଧୁର, ଭଗବାନଙ୍କର କଥା ମଧୁର, ଭଗବାନ ବି ମଧୁର। ତେଣୁ ସିଏ ଯେତେବେଳେ ଶୋଇଛନ୍ତି, କିଛି ସମୟ କୃଷ୍ଣ ଜଗିଛନ୍ତି, ଏଇ ସମୟ ସତକୁ ସତ ରାକ୍ଷସ ଆସିଲା। ରାକ୍ଷସ ବିରାଟ ଗର୍ଜନ କରିକି ଯେତେବେଳେ ଆସୁଥାଏ, ଶ୍ରୀକୃଷ୍ଣ ଟିକେ ହସିଲେ। ଯେ ଯେତିକି ଜୋର ଗର୍ଜନ କରିକି ହିଂସ୍ର ହେଇକି ଆସୁଥାନ୍ତି, ସେତିକି ମଧୁର ଭାବରେ ଭଗବାନ ଶ୍ରୀକୃଷ୍ଣ ତାକୁ ଚାହିଁକିରି ହସୁଥାନ୍ତି। ଭଗବାନଙ୍କ ମଧୁର ହସ ଦେଖିକିରି ଶ୍ରୀକୃଷ୍ଣଙ୍କର ସେ ରାକ୍ଷସ ଟିକେ ନିଷ୍ପ୍ରଭ ହେଇଗଲା, ନିସ୍ତେଜ ହେଇଗଲା। କହିଲେ, ଆରେ ମୁଁ ତ ବିକଟାଳ କରିକି ଡରଉଛି, ଅଥଚ ଇଏ ହସଉଛି, ତାର ଡର ଭୟ ନାହିଁ, ନିର୍ଭୟ। ଇଏ ଆସ୍ତେ ଆସ୍ତେ ରାକ୍ଷସ ଜଣକ ରାକ୍ଷସ ନିଷ୍ପ୍ରଭ ହେଇଗଲା। ତା ଭିତରେ ଯେତେ ହିଂସ୍ର ଭାବନା ଥିଲା ରାକ୍ଷସ ଭିତରେ, ଏ ହସ ଦେଖିକିରି, ଶ୍ରୀକୃଷ୍ଣଙ୍କର ମଧୁର ହସ ଦେଖିକି ତା ଆପେ ଲୋପ ପାଇଗଲା। ତେଣୁ ସେ ଆଉ ଶ୍ରୀକୃଷ୍ଣଙ୍କୁ
गर्जन करके श्रीकृष्ण संगे युद्ध कौन करिवो से जगह छाड़ी पलि गला आ श्रीकृष्ण संगे युद्ध कले तो एठी मोर कहवा कथा तापरे जेतेबेले भोर 4टा हो गला हेतु समस्ते दुई जन जाके उठिले सात्विक उठिले बलराम भी उठिले कहले कृष्ण तमे टिके तो कृष्ण तू टिके शोइबु कि कारण आहरी सकाळ हवा पे आहरी किछि बाकी अछि ना नाइ नाइ मु ठीक अछि बलराम आश्चर्य हेगले जे कृष्ण काहे क्लांत होई नांती राक्षस तो निश्चय आसीथिबो कृष्ण सहित युद्ध होइथिबो कृष्ण के तो मने मने मुर्की मुर्की हसुथांती एठी मोर कहवार कथा पिले तेणु से जो मुर्की हसटा होची विजयर हस काहा उपरे विजय लाभ कले कृष्ण ना से जो हिंस्रता उपरे एठी असुरटा होची हिंस्रतार प्रतीक असहिष्णुतार प्रतीक अहिंसा हिंसात्मकर प्रतीक ताकू लिभेला किए से ना मधुर हस ए हस भितरे कौन थिला हस भितरे थिला अहिंसा सहिष्णुता स्नेह प्रेम सबू भरिकिरी थिला से हस भितरे तेणु भगवान श्रीकृष्णଙ୍କର हस राक्षस को निष्प्रभ କରିଦେଲା ପିଲେ ଆମର हसटा हूँ बड़ जिनस क्या किसी न दे पारुच मधुर हस टिके तो हस स्माइल इज द प्राइसलेस अर्नामेंट फॉर ए फेस हसटा हूँ पैसा पड़ू नथिबा एक अलंकार भलिया प्राइसलेस मेडिसिन फॉर हेल्थ पैसा पड़ू नथिबा औषधटीए आउ ये हस तुम निर्मल हस अनेक मनरे शांत भाव सृष्टि करे कारण तुमर हस अन्य पर प्रतिफलित हुए एटी भगवान श्रीकृष्णଙ୍କର मधुर शांत प्रेमपूर्ण हस असुर को कौन कला निष्प्रभ करदेला असुर भितर थिबा आसुरिका प्रवृत्ति हिंस्र प्रवृत्ति के ध्वंस करदेला तुम कब से भगवान थिले ना आमे जदि अभ्यास करिबा ताहले आमे भी आम पाखक आसुथिबा हिंस्र मनीष बा असहिष्णु मनीष को भी आमे शांत प्रेममय करि परिबा हिला पिले अभ्यास कर आजिर गप थिला विजय हस कोथरे विजय लाभ कले भगवान श्रीकृष्ण ना हिंसा ऊपर विजय लाभ कले असहिष्णुता भितर भयंकरता ऊपर विजय लाभ कले निजर मधुर हस नम्रता एठी रखुछि आजिर गप पुणी आउते गप नहीं के आसीबा काली पई इले काली होछि कोन ना काली होछि भगवान रामकर जन्मदिन काली देखिबा रामकर जन्मदिन विषय तुम संगे कथबार्ता हबा आज रहिला गप विजयर हस तुम यदि विजय लाभ करने होच ताहले स्नेहपूर्ण प्रेमपूर्ण मधुर हस हस